ଆମର ଏଇ କିଛି ଦିନ ହେଲା, ଆମର ଯେତେବେଳେ ସେପ୍ଟେମ୍ବର ମାସ ନା ସେପ୍ଟେମ୍ବର ମାସରେ ଆମର ଟିକେ ବେଶୀ ଯେଉଁ କରୋନାର ଯେଉଁ ସଂକ୍ରମଣ ବହୁତ ବେଶୀ ଆସୁଥିଲା, ଯେମିତି ଓଡ଼ିଶାରେ ଟୋଟାଲ୍ ଆମର 4,000 4,000 ପାଖାପାଖି 4,300 400 ପର୍ଯ୍ୟନ୍ତ ପଳେଇ ଯାଇଥିଲା। କିନ୍ତୁ ସେପ୍ଟେମ୍ବର 25 ତାରିଖ ପରଠାରୁ ସେଇଟା ଟିକେ ବହୁତ ଭାବରେ କମିଯାଇଛି। ଏବେ ଆପଣ ଯଦି ଦେଖିବେ ଆମ ଟୋଟାଲ୍ ସଂକ୍ରମଣ ସଂଖ୍ୟା ଏବେ 1500 ପାଖାପାଖି ରହୁଛି, 1400-1500 ଭିତରେ ରହୁଛି। ଇଭେନ୍ ଭୁବନେଶ୍ୱରରେ ଯଦି ସ୍ଥିତି ଦେଖିବେ, ଆମର ଗତ କିଛି ଦିନ ହେଲା 100 ତଳକୁ ପଳେଇ ଆସିଲାଣି, ମାନେ ଯେତିକି ଦିନ ରହୁଛି 100 ତଳକୁ ପଳେଇ ଆସିଲାଣି। ସେଇଟା ଗୋଟେ ଖୁସିର ଖବର। ଆଉ ଆମେ ସମସ୍ତେ ଆଶା କରିଥିଲୁ କ'ଣ, ଯେ ପୂଜା ଯୋଗୁଁ ବଢ଼ିଯାଇ ପାରେ, ମାନେ ଭଗବାନଙ୍କ ଦୟାରୁ ସେଇଟା ହଉ ବେଶୀ ବଢ଼ିନି, ଟିକେ ଷ୍ଟେବୁଲ୍ ହେଇଆସି। ତେଣୁ ଏଇଟା ଗୋଟେ ଡାଉନୱାର୍ଡ ଟ୍ରେଣ୍ଡ ଆମକୁ ଭାବିବାକୁ ପଡ଼ିବ। ତେଣୁ ସେଇଟା ସବୁ ଭଲ ସିଚୁଏସନ୍ରେ ଅଛନ୍ତି, ଲୋକମାନଙ୍କର ସହଯୋଗ ମିଳିଛି ଏଥିପାଇଁ, ପ୍ଲସ୍ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଲୋକମାନେ ମାନିକି ଚଳିବାରୁ ଏଇଟା ଆମକୁ ସମ୍ଭବ ହେଇଛି। କିନ୍ତୁ ଏଇଟା ନୁହେଁ ଯେ ଆମେ ଏଇଠୁ ଟିକେ ଖାମଖିଆଲ ହେଇକି ପୁଣି ଯେମିତି କରୋନାର ଯେମିତି ବହୁତ ଗୁଡ଼େ ଏକ୍ସପର୍ଟ ଏବେ କହୁଛନ୍ତି, ଓଦର ସାଇଣ୍ଟିଫିକ୍ ଏକ୍ସପର୍ଟ ଯେଉଁମାନେ କହୁଛନ୍ତି ଯେ ୱିଣ୍ଟର ସିଜନ୍ରେ ବଢ଼ିବାର ସମ୍ଭାବନା ଅଛି, ବଢ଼ିବାର ସମ୍ଭାବନା ଅଛି ଏଇଥିପାଇଁ କାରଣ ୱିଣ୍ଟର ସିଜନ୍ରେ କେବଳ କରୋନା ନୁହେଁ, ଅନ୍ୟ ଯେଉଁ ରେସ୍ପିରେଟରୀ ଡିଜିଜ୍ ଗୁଡ଼ା, ଧରନ୍ତୁ ଆପଣଙ୍କର ଇନଫ୍ଲୁଏନ୍ଜା ହେଲା କି ଅନ୍ୟ କୌଣସି ଡିଜିଜ୍ ଗୁଡ଼ା ବି ବେଶୀ ହେବାର ଚାନ୍ସ ଅଛି। ତେଣୁ ସେଇଥିପାଇଁ ସମସ୍ତଙ୍କର ଟିକେ ଗୋଟେ ଲୋକମାନେ ଟିକେ ଆଶା କରୁଛନ୍ତି ଯେ ଆମର ଯଦି ଅନ୍ୟ କୌଣସି ଡିଜିଜ୍ ହେଲା ତାପରେ ବଢ଼ିଯାଇପାରେ, କିନ୍ତୁ ଏଇଟା ବଢ଼ିବ କି କମିବ ଏଇଟା ଆମମାନଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଆମେମାନେ ପୁଣି ସଚେତନ ହେଇକି ରହିବା, ସେଇ ଯେମିତି ଗାଇଡ଼ଲାଇନ୍ସ ଫଲୋ କରୁଛନ୍ତି, ମାନେ ନିଜକୁ ଟିକେ ଭଲ ଭାବରେ ସାବଧାନ ହେଇକି ରହିବା, ସେଟା ଆମ ଉପରେ ଡିପେଣ୍ଡ କରୁଛି କେତେ ଆମେ ସେଟାକୁ ବଢ଼ିବାକୁ ଦେବା କି କମିବାକୁ ଦେବା। କିନ୍ତୁ ଯେଉଁ ମେନ୍ ହେଉଛି ଯେ ଯେଉଁମାନେ ଆଶା କରୁଛନ୍ତି ଯେଉଁ ୱିଣ୍ଟର ୱିଣ୍ଟର ଯେଉଁଟା ଦେଖିବେ ଆପଣ, ଯେ ୟୁରୋପିଆନ୍ କଣ୍ଟ୍ରି ହଉ କିମ୍ବା ଦିଲ୍ଲୀ ହଉ, ୱିଣ୍ଟରଟା ଟିକେ ସିଭିଅର ହୁଏ। କିନ୍ତୁ ଆପଣ ଓଡ଼ିଶାରେ ଦେଖିବେ ଆମର ସେତେ ୱିଣ୍ଟରଟା ସିଭିଅର ସେଠାରେ ହେବାର ଏତେ ଚାନ୍ସ ନାହିଁ, ମାନେ ଆମର ୱିଣ୍ଟରରେ ଆମର ଟେମ୍ପରେଚର୍ ଡାଉନ୍ ହୁଏ, କିନ୍ତୁ ଦିନବେଳେ ଆମର ସେଇ ନର୍ମାଲ୍ ଟେମ୍ପରେଚର୍ ରୁହେ, କେବଳ ରାତିରେ ଟିକେ କମ୍ ରୁହେ। କିନ୍ତୁ ଯଦି ଆପଣ ଦିଲ୍ଲୀ ସିଚୁଏସନ୍ ଦେଖିବେ କିମ୍ବା ୟୁରୋପିଆନ୍ କଣ୍ଟ୍ରି ଦେଖିବେ, ତାଙ୍କ ଟେମ୍ପରେଚର୍ 4 ଡିଗ୍ରୀ 5 ଡିଗ୍ରୀ ପର୍ଯ୍ୟନ୍ତ ପଳାଇଯାଏ, ଯେଉଁଟାକି ଲଙ୍ଗ୍ ସ୍ପେଲ୍ରେ ରୁହେ। ସେଇଟା ଗୋଟିଏ ସୁବିଧା ଅଛି ଓଡ଼ିଶାର, ସେଇଟା ଏତେ ଆଶା ପଡ଼ିବନି ବୋଲିକି ଜଣାପଡ଼ୁନି, ମାନେ ଆଶା କରିବାର ଅଛି। କିନ୍ତୁ ଏଇଟା ତ ଯେମିତି ଆଉ ଗତଥର କହିଥିଲେ, ଏଇଟା ସବୁ ନୂଆ ଡିଜିଜ୍, ନୂଆ ଏଇ ଡିଜିଜ୍ଟା କେବଳ ଏଇଟା ପ୍ରଥମ ୱିଣ୍ଟର ସିଜନ୍ ହେବ। ତେଣୁ ଯାହା ହେଲେ ବି ଲୋକମାନଙ୍କୁ ଯଦି ସଚେତନ ହେଇକି ରହିବେ ତାହେଲେ ସେଇଟା ଆମେ କଣ୍ଟ୍ରୋଲ୍ କରିବା।